ଆଜି ଛାତ ଉପରେ ଦେଖନ୍ତୁ କେତେ ପ୍ରକାର ଜିନିଷ ମୁଁ ଆଣିଛି ହାରଭେଷ୍ଟ କରିକି। ଟମାଟୋ, ଶିମ୍ବ, ପିତା ଶାଗ, ଖଟା ଶାଗ, କଳମ ଶାଗ, ଟିକେ ଲଙ୍କା, ସବୁଥିରୁ ଟିକେ ଟିକେ ହେଇଛି। ମୁଁ ଭାବିଲି ପିତା ଶାଗକୁ କ'ଣ ଗୋଟେ କରିବା। ତ ଟିକେ ଶିମ୍ବ ହେଇଥିଲା, ଏତିକି ଶିମ୍ବ, ଟିକେ ନାଲି ଆଳୁ ବି ଆମର ଆସିଥିଲା ଆଜି ହାଟରୁ, ଆଉ ଛୋଟ ପିଆଜ। ତ ସବୁ ଯାକ ଧୋଇକି କାଟି ଦେଇଛି। ଏଠି ଦେଖନ୍ତୁ, ଚୁନ ଚୁନ କରିକି ସବୁ ଯାକ କାଟି ଦେଇଛି। ଛୋଟ ପିଆଜକୁ ବି କାଟିଛି ଗୋଟା ଗୋଟା କରି ଆଉ ବଡ଼ ପିଆଜକୁ ବି କାଟିଛି। ଏବେ ସବୁ ଯାକକୁ ଏକାଥରେ କଡ଼େଇରେ ପକାଇ ଦେଇଛି। ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସୋରିଷ ବଟା ଆଉ ଟିକେ ସୋରିଷ ତେଲ ପକାଇକି ଆଉ ଟିକେ ପାଣି ଛିଞ୍ଚି ଦେଇକରି ଘୋଡ଼େଇ ଦେଇଛି। ବେଶୀ ପାଣି ଦେଲେ ସେଇଟା ପାଣିଆ ହେଇଯିବ। ସେଥିପାଇଁ ଏଇଟା ମୁଁ ତ ପତ୍ର ପୋଡ଼ା କରିବି ବୋଲି ଭାବିଥିଲି, କିନ୍ତୁ ପତ୍ର ମିଳିଲାନି, ସେଥିପାଇଁ ଏମିତି କରିଦେଲି। ତ ପାଣି ନ ଦେଇକି ସେମିତି ଶୁଖା ଶୁଖା ତାକୁ ପକାଇ ଦେଇଛି କଡ଼େଇରେ। ତ ଏବେ ଦେଖନ୍ତୁ, ଘୋଡ଼େଇ ଦେଲା ପରେ, କିଛି ସମୟ ଘୋଡ଼େଇଲା ପରେ ସେଥିରୁ ନିଜେ ଆପେ ଆପେ ପାଣି ବାହାରିକି ସେ ଶୁଖିଯିବ। ଆଉ ଗ୍ୟାସ୍ ପୁରା ଧିମାରେ ଦେଇଥିଲି। ଦେଖନ୍ତୁ, ତାପରେ କିଛି ସମୟ ପରେ କାଢ଼ିଦେଲେ, ଦେଖନ୍ତୁ ସେ ପୁରା ସିଝି ଯାଇଛି। ଆଉ ଟିକେ ଓଲଟେଇ ଓଲଟେଇ ଦେଇକି ଏମିତି ଟିକେ କରିଦେଲେ ସେ ପୁରା ହେଇଯାଇଛି। ତ ସବୁ ସିଝି ଯାଇଛି ଆଉ ଗିହ୍ମା ପତ୍ରର ଯେଉଁ ବାସ୍ନାଟା ବଢ଼ିଆ ଲାଗେ। ଆଉ ୟା ସାଙ୍ଗରେ ପଖାଳ ଭାତ ପୁରା ସବୁ ପଳେଇବ ପେଟ ଭିତରକୁ। ଆପଣମାନେ କେମିତି ରାନ୍ଧନ୍ତି, କ'ଣ କରନ୍ତି, କହିବେ କମେଣ୍ଟରେ।